ଅରୁଣା ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ କରୋନା ରୂପକ ମହାମାରୀର ମୁକାବିଲା ପାଇଁ ଏକ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପଦ୍ମନାଭ ଦାବେ ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅରୁଣାର ନିର୍ଦ୍ଦେଶକ ଲୋକନାଥ ମିଶ୍ର ଜନସଚେତନତା ଦ୍ୱାରା ଏହି କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ରଖିଛନ୍ତି। ଏହାସହ ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାର 11 ବ୍ଲକରେ ବୁଲି ସଚେତନତା କରିବା, HIV ଆକ୍ରାନ୍ତ ଶିଶୁ ଓ ବୃଦ୍ଧ ବ୍ୟକ୍ତିଙ୍କର ରୋଗ ପ୍ରତିଷେଧକ ଶକ୍ତି କମ୍ ଥିବାରୁ ସେମାନଙ୍କ ସଂକ୍ରମଣ ହେବାର ଅଧିକ ଆଶଙ୍କାକୁ ଦୃଷ୍ଟିରେ ରଖି ଉକ୍ତ ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ ରଖାଯାଇଛି। ଅରୁଣାର ସମ୍ପାଦିକା ସୌଦାମିନୀ ରଥ, କୋଷାଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ଉପସ୍ଥିତ ଥିବାବେଳେ ସୁସ୍ମିତା ଭୋଇ, ଦେବୀଦତ୍ତ ରଥ, ବିପିନ ଦିଗଲ, ମାର୍କଣ୍ଡ ମିଶ୍ର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।